এইটা গোটে আমার আম্ব গছ। এটা কি মম্মি কি আম্ব? ଭଲ ଅଛି। କେଡ଼େ କେଡ଼େ ଆମ୍ବ କହୁନାହାନ୍ତି ମମ୍ମି ଏଟା କି ଆମ୍ବ? ତାପରେ ଏଇଟା ଆଉ ଗୋଟେ ଆମ୍ବ ଗଛ, ଏଇଟା ସେକେଣ୍ଡ ଗଛ। ଇଏ ନା ପୁଣି କଣ? ତା କଲରଟା ଦେଖନ୍ତୁ କେମିତି ହେଇଛି, ଟେଷ୍ଟି। ଏଇଟା ଆଉ ଗୋଟେ ଗଛ, ଆମ୍ବ ଗଛ। ଏଇଟା ବଡ଼ ହେଇନି, ଛୋଟିଆଟେ ଆଉ। ଆଉ ଗୋଟେ ଆମ୍ବ ଗଛ। ତାପରେ ଏଟାରେ ଆମ୍ବ ଏପାଳି ଆସିନି। ତାପରେ ଏଇଟା ଆଉ ଗୋଟେ ଆମ୍ବ ଗଛ, ଏଥିରେ ଆମ୍ବ ଆସିଛି। ତା ଗୋଟେ ପାଚିକି ପଡ଼ିଛି, ଟେଷ୍ଟି ଟେଷ୍ଟି। ଏଇଟା ମମ୍ମି ମିଠା ଆମ୍ବ? ମମ୍ମିଙ୍କର ସବୁ ମିଠା ଆମ୍ବ ନା। ଆମ୍ବ ଗଛ ତା ସାଇଡ଼ରେ ଅଛି। ଏଇଠି ସାଇଡ଼ରେ ଲାଗିକି 1 2 3 4 5ଟା ଗଛ ନା। ଏଠି ଟୋଟାଲି 5ଟା ଗଛ ଅଛି। କୋଉଟା ଆସିଛି? ଏଇ ଗଛଟାରେ ଆସିନି। ଏଇଠି ଏଇ ଗଛଟାରେ ଆସିଛି ଗୋଟେ, ଏଇ ଗଛଟାରେ ଆମ୍ବ ଆସିଛି, ହେଟାରେ ଆସିନି, ଏଟାରେ ଆଇଛି। 2ଟା ଗଛରେ ଆମ୍ବ ଆଇଛି। ଟୋଟାଲି 3ଟା ଗଛରେ ଆମ୍ବ ଆଇଛି, ଆଉ ଆସିନି ଆଉ। ଗୋଟେ ଆମ୍ବ ଗଛ ହେଲା, ତାପରେ ଦେଖି ଏଇଟା ଆମ୍ବରପଲ୍ଲୀ ଆମ୍ବ ଗଛ। ଏଟା ପାଚିନି। ସବୁ ଗଛରେ କେତେ ବର୍ଷରେ ଫଳ ଆଉଛି? 3-4 ବର୍ଷ। ପୁରା ଠିକ ଠାକ 3-4 ବର୍ଷରେ ନା ମମ୍ମି? ଶାଗୁଆନ ବାରି ଗଛ, ଏଟାରେ ଆମ୍ବ ଆସିନି। এইটা ଗୋଟେ 9 ନମ୍ବର ଆମ୍ବ ଗଛ। ଏଇଟାରେ ବି ଫଳ ଆସିନି। ଏଇଟା 10 ନମ୍ବର ଆମ୍ବ ଗଛ। এইটা 11 ନମ୍ବର ଆମ୍ବ ଗଛ। এইଟା 12। এইଟା 13 ନମ୍ବର। ଏଇଟା ଆମର କ'ଣ ସୁନ୍ଦରୀ ଆମ୍ବ? ଏଇଟା ପାଚିଲେ ବଢ଼ିଆ ସୁନ୍ଦର ଦେଖାଯାଏ, ସେଥିପାଇଁ ୟା ନା ସୁନ୍ଦରୀ ଆମ୍ବ। ଏଇଟାରେ ଆମ୍ବ ଆସିନି। ତାପରେ ଏଇଟା ଗୋଟେ 16 ନମ୍ବର, ଏଇଟା 17, এইটা ଗୋଟେ 18, এইটা ଗୋଟେ 19, এইଟା ଗୋଟେ 20, এইଟା ଗୋଟେ 21 ନମ୍ବର। ଏଟାରେ ବି ଆମ୍ବ ହେଇଛି। ଏଇଟା ବଡ଼ ବଡ଼ ଆମ୍ବ, 22ଟା ଆମ୍ବ ଗଛ। ଟୋଟାଲି ଆମର ଆମ୍ବ ଗଛ ହେଉଛି 22ଟା, ହେଲେ ଏଥିରୁ ଫଳ ଟୋଟାଲି ଆସିଛି 8-10ଟାରେ। ଆଉ କୋଉଥିରେ ଫଳ ଆସିନି ଏ ବର୍ଷ। ସବୁ ଶାଗୁଆନ ଭିତରେ ରହିଗଲା ତ, ସେଥିପାଇଁ ଫଳ ଆସିନି ଆଉ। ଏଇଟା ହେଉଛି ଆମ ଶାଗୁଆନ ବାରି, ଜଙ୍ଗଲ ହେଇଛି। ଗଛ ବି ଏପଟେ ଅଛି, ଭୋଜି କରିବା ପାଇଁ ବଢ଼ିଆ ହେଇଛି ଜାଗାଟା, ଭୋଜି ପ୍ଲେସ୍। ସେଇଟା ଆମ ଘର, ଏପଟେ ଆମ ବାରି। ଫାଦର ଇଣ୍ଡିଆ ଆଉ ଫାଦର ଯାଉଛନ୍ତି ଏପଟେ।